ଭାରି ଆଗ୍ରେସିଭ ଆଉ ଡେରିଂ ଛାତ୍ର ନେତା ଥିଲେ। ଏପରିକି ସାର୍ମାନଙ୍କୁ ମଧ୍ୟ ବାଡ଼େଇଛନ୍ତି ଆପଣ। ଭୁଲ ଭାଲ ହେଲା ମାନେ ଯୋଉଟା ଆଖିକି ଭଲ ଲାଗିବନି, ମାନେ ସମାଜକୁ ଭଲ ଲାଗିବନି। ସାର୍ଙ୍କର କ'ଣ ଭୁଲ ଥାଏ ଯେ ଆମେ ଗୁରୁ ଶିଷ୍ୟ ପରମ୍ପରାର କଥା କହୁଛେ, ଜଣେ ଛାତ୍ର ସାର୍ଙ୍କ ଉପରକୁ ହାତ ଉଠେଇବ? ତ କୋଉ ପ୍ରକାର ଭୁଲ ହେଲେ? ଗୁରୁ ଶିଷ୍ୟ ପରମ୍ପରାଟା ତ ସେଇଟା ସବୁବେଳେ ଯେଉଁ ଆଶୀର୍ବାଦ, ପାଠ ଏସବୁ ଅଛି। ଆଜିକାଲି କ'ଣ ସବୁ ସେସବୁ ଚାଲିଛି? ସବୁ ଗୁରୁଙ୍କ ଗୁରୁ, ଆମେ ଖବରକାଗଜରୁ ମିଡ଼ିଆରୁ ଦେଖୁନି, ସବୁ ଗୁରୁଙ୍କ ଗୁରୁ ପଦବାଚ୍ୟ ଅଛନ୍ତି। କାହିଁକି ଗୁରୁଙ୍କ ଉପରେ ହାତ ଉଠେଇଲେ? କ'ଣ କରିଥିଲେ ଗୁରୁ? ତ ଯେଉଁଠି ଦେଖିବି, ଦେଖିଛି କି କେଉଁଠି ସେମିତି ଭୁଲ ଭାଲ ବ୍ୟବହାର, ଦୁର୍ବ୍ୟବହାର କି କ'ଣ କୁହାଯିବ ସେଇଟା, ଅସଦାଚରଣ। ଅସଦାଚରଣ, ଏମିତି କିଛି ଯଦି ହେଇଗଲା ସେଠି ତ ସିଏ ତ ଗୁରୁ ନୁହନ୍ତି, ଆଉ ଆମେ ସେଇଟା ଗୁରୁ ହିସାବରେ ମାନେ ଗାଳି ଯଦି ମନ୍ଦ କଲେ କୌଣସି ସେଇଟା ଶିକ୍ଷକ ପାପ କେବେ ଲାଗିବନି। କୌଣସି ଝିଅ ପ୍ରତି ଅସଦାଚରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ହରରଥ ସେଠି ବାହାରିଛନ୍ତି ହିରୋ ହେଇକି ଝିଅଟିକୁ ବଞ୍ଚେଇବା ପାଇଁ, ଆଉ ସାର୍ଙ୍କ ଉପରକୁ ହାତ ବି ଉଠେଇଛନ୍ତି। ଭୁଲଭାଲ ହେଲେ, ଶୁଣନ୍ତୁ, ଆମେ ଶିକ୍ଷା ଜାଗାଟା ଗୋଟେ ଧର୍ମ ଜାଗା, ଗୋଟେ ପୁଣ୍ୟ ଜାଗା, ଗଣେଶ ସରସ୍ୱତୀଙ୍କ ଜାଗା କୁହାଯିବ। ତା ଭିତରେ ସାର୍ କ'ଣ, ଇଏ କ'ଣ?